ଆମେ 1568 ଫେବୃଆରୀ 12 ତାରିଖରେ ଗୋହିରା ଟେକରି ଯୁଦ୍ଧରେ ମୁକୁନ୍ଦ ହରିଚନ୍ଦନ ମୁକୁନ୍ଦ ଦେବଙ୍କର ପରାଜୟ ପରେ ଆମର ସ୍ୱାଧୀନତା ରବି ଅସ୍ତମିତ ହେଲା। ଆମେ ଆଫଗାନ ମୋଗଲ ମରହଟା ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ରିଟିଶ ଦ୍ୱାରା ଶାସିତ ହେଲେ ଆମେ ଆମ ସଂସ୍କୃତିକୁ ଧ୍ୱଂସ କରିଦେଲେ। ପୃଥିବୀରେ କୌଣସି ଦେଶ କୌଣସି ରାଜ୍ୟର କୌଣସି ଧର୍ମର ବି ଜାନୁଆରୀ 1 କେବେ ନୂଆ ବର୍ଷ ନୁହେଁ। ଆମର ଯେଉଁଦିନ ମହାବିଶ୍ୱ ସଂକ୍ରାନ୍ତି, ଯେଉଁଦିନ ସୌରଜଗତର ଆଦ୍ୟ ବର୍ଷ, ଯେଉଁଦିନ ମେରୁ ଉପବାସ, ଯେଉଁଦିନ ସୂର୍ଯ୍ୟ ସଂକ୍ରମିତ ହୁଅନ୍ତି, ପୃଥିବୀର ଭୂଗତତ୍ତ୍ୱବିତ୍ ଜଣେ ଓଡ଼ିଆ, ତାଙ୍କ ନାଁ ସତାନନ୍ଦ ଆଚାର୍ଯ୍ୟ, ସେ 1400 ବର୍ଷ ତଳେ ଯାହା ଯେଉଁ ପ୍ରାମାଣିକ ତଥ୍ୟ ଦେଇଥିଲେ, ଯାହା ଯେ ପାଶ୍ଚାତ୍ୟ ପଣ୍ଡିତମାନେ ସ୍ୱୀକାର କରିଛନ୍ତି ତାଙ୍କ ଭାଷାରେ ସେ 1314। ଅତଏବ ପଣା ସଂକ୍ରାନ୍ତି ବା ମହାବିଶ୍ୱ ସଂକ୍ରାନ୍ତି ରାଷ୍ଟ୍ର ନବମର ସଭା କଥା, ପୃଥିବୀର ନବମବର୍ଷ କଥା, ମାନବ ସମାଜର ନବମର ସଭା କଥା, ଆମେ ତାକୁ ଗ୍ରହଣ ନକରି ଜାନୁଆରୀ 1 ପଞ୍ଜିକା ପରିବର୍ତ୍ତନ ଦିବସକୁ ନବବର୍ଷ ପାଳନ କରେ। ଇ ସମ୍ପର୍କରେ ଏକ ସ୍ୱର ଉତ୍ତୋଳନ କରିବା ଏବଂ ତାକୁ ଜନସାଧାରଣ ପାଖକୁ ଆଣିବା, ଏଇ ଅବସରରେ ଆମେ ତ ପ୍ରଥମେ ଏ ବର୍ଷ ଓଡ଼ିଆ ନବବର୍ଷ ଆମେ ପାଳନ କରୁ। ନବବର୍ଷ ଓଡ଼ିଆ ତ ନୁହଁ, ନବବର୍ଷ କାରଣ ଆମ ନବବର୍ଷ ଅନ୍ୟମାନଙ୍କ ପାଇଁ ଏଇଟା ଓଡ଼ିଆ ନବବର୍ଷ। ଏଇ ଅବସରରେ ଆମେ ଗୋଟେ ପ୍ରଥମ ସମ୍ମାନ ଦେଇଥିଲୁ, ସେ ପ୍ରଥମ ସମ୍ମାନଟି ଦେଇଥିଲୁ ଅର୍ଗସର ମୁଖ୍ୟ ଶ୍ରୀ ସଞ୍ଜୟ ଜେନାଙ୍କୁ। କାହା ସମ୍ମାନରେ ଦେଇଥିଲୁ ନା, ଓଡ଼ିଆ ସାମ୍ବାଦିକ ଜଗତର କେବଳ ନୁହେଁ, ବିଶ୍ୱ ସାମ୍ବାଦିକ ଜଗତର ପିତାମହ ଭୀଷ୍ମ, ଓଙ୍କାର ପ୍ରଦାତା, ଦର୍ଶନ ପ୍ରଦାତା, ସେ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। 1905 ନଭେମ୍ବର 5 ତାରିଖରେ ସମ୍ବଲପୁର ମାଟିରେ ସେ ଶାସକ ବ୍ରିଟିଶ ଗୋଟିଏ ସ୍ୱରରେ ଆହ୍ୱାନ ଦେଇଥିଲେ, ହୋଇଣ ଏକତ୍ର ସ୍ୱର୍ଗ ଦେବଗଣ, କରିବେ ଯଦି ମୋ ଜୀବନ ହରଣ, ନ ତେଜିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ସତ୍ୟ ହିଁ ସାମ୍ବାଦିକତାର ଧର୍ମ, କୌଣସି ସମୟରେ ମିଥ୍ୟାକୁ କେବେ ଗ୍ରହଣ କରେନି ସାମ୍ବାଦିକତା। ସେଥିପାଇଁ କୁହାଯାଏ ସାମ୍ବାଦିକତା କୌଣସି ସମୟରେ ଏକ ବୃତ୍ତି ନୁହେଁ, ସାମ୍ବାଦିକତା ଏକ ବ୍ରତ, ସାମ୍ବାଦିକତା କୌଣସି ସମୟରେ ଧନ୍ଦା ନୁହେଁ, ଏକ ଧର୍ମ। ସାମ୍ବାଦିକତା କୌଣସି ସମୟରେ ବୈଚାରିକ ଦଲାଲି ନୁହେଁ, ଏକ ସକାରାତ୍ମକ ବିଚାରଧାରା ଯାହା ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ସମାଜ କଲ୍ୟାଣ ପାଇଁ ଉଦ୍ଦିଷ୍ଟ।